ଗହିର ମଥାର ଗହନ କଥା ବିଦେଶାଗତ ଅଲିଭା ରିଡେଲ କଇଁଛ ମାନଙ୍କର ଏନ୍ତୁଡ଼ି ଶାଳ ପାଲଟିଛି ଗହିର ମଥା ସାମୁଦ୍ରିକ ଅଭୟାରଣ୍ୟ। ଅଲିଭ ରିଡେଲଙ୍କ ଜୀବନଶୈଳୀ ବଡ଼ ବିଚିତ୍ର। ଏହି ଆଗନ୍ତୁକ ଅତିଥିମାନଙ୍କର ସୁରକ୍ଷା ପାଇଁ ଗହିର ମଥା ମହୋତ୍ସବର ଜନସାଧାରଣଙ୍କୁ ସଚେତନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଗରୀ ଜୋରଠାରେ ଗହିର ମଥା ମହୋତ୍ସବ କମିଟି ପକ୍ଷରୁ ଗହିର ମଥା ମହୋତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏହି ମହୋତ୍ସବ ଆୟୋଜିତ କରାଯାଇଥିଲା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ ଆସୁଥିବା ଅଲିଭ ରିଡେଲ କଇଁଛ ସାମୁଦ୍ରିକ ଜୀବଜନ୍ତୁ ଓ ବିଭିନ୍ନ ରଙ୍ଗ ବେରଙ୍ଗ ପକ୍ଷୀ ଓ ଜୀବଜନ୍ତୁଙ୍କୁ ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ସୁଦୂର ପ୍ରଶାସନ ମହାସାଗରର କୋଷ୍ଟାରିକାରୁ ଲକ୍ଷ ଲକ୍ଷ ଯୋଜନା ସମୁଦ୍ର ପଥ ଅତିକ୍ରମ କରି ସାମୁହିକ ଅଣ୍ଡାଦାନ ପାଇଁ ଛୁଟି ଆସୁଥିବା ଅତିଥି କଇଁଛ ଓ ବିଦେଶାଗତ ପକ୍ଷୀମାନଙ୍କ ସୁରକ୍ଷା ଓ ନିରାପତ୍ତା ଯୋଗାଇ ଦେବାକୁ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବିଶ୍ୱସ୍ତରରେ ଗହିର ମଥାର ଗହନ କଥାକୁ ପହଞ୍ଚାଇବା ପାଇଁ ମହୋତ୍ସବର ଏକ ଅଭିନବ ପ୍ରୟାସ। ଗହିରମଥା ପାଇଁ ଏ ନିଶ୍ଚିତ ଭାବରେ ଶୁଭଙ୍କର ସମୟ। ଯଦି ଆପଣମାନେ ଆମକୁ ହାତ ବଢ଼େଇଛନ୍ତି ଆମକୁ ସହଯୋଗ କରିବା ପାଇଁ, ଆମର ଗୋଟେ ଭଲ ସାଥୀ ମିଳିଗଲେ, ଯାହାକି ଆଗାମୀ ଦିନରେ ଆମକୁ ଗହିରମଥା ସୁରକ୍ଷାରେ ନିଶ୍ଚିତ ଭାବରେ ସହଯୋଗ ସାହାଯ୍ୟ ସବୁ ପ୍ରକାର ସଦିଚ୍ଛା ମଧ୍ୟ ପାଇବୁ। ଏହା ହିଁ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଭଲରେ ପରିଣତ ହେବ। ଆଜ୍ଞା, ମୁଁ ଅପୁ ପରିଡ଼ା, 22 ଜିଲ୍ଲା ପରିଷଦ। ଆଜ୍ଞା, ଆଜି ବହୁତ ବଢ଼ିଆ ଦିନ, ବହୁତ ବଡ଼ ଦିନ। ଆଜି ଯେଉଁ ଗହିରମଥା ମହୋତ୍ସବ ଆମ ଅଞ୍ଚଳରେ ପାଳିତ ହୋଇଛି, ତେଣୁକରି ଆଜି ଆମେ ସମସ୍ତେ ଖୁସି। ଏଇ ଗହିରମଥା ମହୋତ୍ସବ ଆମ ଏ ଅଞ୍ଚଳର କେମିତି ନାଁ ରଖିବ, ଇଏ ବିଶ୍ୱ ଦରବାରରେ କେମିତି ପରିଚିତ ହେବ, ତେଣୁକରି ଆମମାନେ ସମସ୍ତେ ପ୍ରୟାସ କରିବା। ତେଣୁକରି ଏ ଅନୁଷ୍ଠାନ ବିଗତ ଦିନରେ ଆହୁରି ବଡ଼ ଧରଣର ହେବ। ଆମେ ସମସ୍ତେ ମିଳିମିଶି ଏ ଗହିରମଥା ଅଞ୍ଚଳକୁ ଯେମିତି ବିଶ୍ୱ ଦରବାରରେ ନାଁ ରଖିବା, ତା ପାଇଁ ଆମେ ଚେଷ୍ଟା କରିବା। ଆଦିକନ୍ଦ ସାହୁ, ବିଜ୍ଞାନ ଶିକ୍ଷକ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାର। କ'ଣ କହିବେ ଗହିରମଥା ମହୋତ୍ସବ? ତ ବହୁତ ଖୁସି ଲାଗୁଛି, କାରଣ ଆମ ପାଖରେ ଏମିତି ଏକ ପରିବେଶ ଅଛି ଯାହାକୁ ଆମେ ବିଶ୍ୱ ଦରବାରରେ ପରିଚିତ କରାଇପାରିବା। ତ ଇଏ ଗହିରମଥା ଅଞ୍ଚଳକୁ ଅଲିଭ ରିଡେଲ କାହିଁକି ଚୁଜ୍ କଲେ, ଏତେ ମହାସାଗର ଅଛି ଯେ କାହିଁକି ଚୁଜ୍ କଲେ ଏ ଅଞ୍ଚଳକୁ, ଅର୍ଥାତ୍ ସେ ଯେଉଁ ପରିବେଶରେ କ'ଣ କ'ଣ ସବୁ ଉପାଦାନ ରହିଛି ଯେଉଁଥିପାଇଁ କଇଁଛମାନେ ଏଠି ନିଜକୁ ସେଫ୍ଟି ମନେ କରୁଛନ୍ତି, ବା ସବୁଠୁ ବଡ଼ କଥା ହେଉଛି କି ଏମାନେ ଅଣ୍ଡା ଦେଇକରି ଏଠି ଛୁଆ ଜନ୍ମ କରିବା ପାଇଁ ଯାହା ଭାବୁଛନ୍ତି, ସେଠି କ'ଣ ବିଶେଷତ୍ୱ ଅଛି ତା'ର ମଧ୍ୟ ଗବେଷଣା ହେବା ଆବଶ୍ୟକତା ଅଛି। ଏବଂ ଏ ଅଞ୍ଚଳକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏ ଯେଉଁ ଉତ୍ସବ ପାଳନ କରାଯାଉଛି, ଏହା ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସମରେନ୍ଦ୍ର ମହାଳି, ଗହିରମଥା ମହୋତ୍ସବ କମିଟିର ସଭାପତି। ଦେଖନ୍ତୁ, ଆମେ ଆମର ଯେଉଁ ଉତ୍କଳ ସାରା ବିଶ୍ୱରେ ପରିଚୟ ଲାଭ କରିଛି ଜଗନ୍ନାଥଙ୍କ ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଶ୍ୱର ଯେଉଁ ପରିଚୟ ସୃଷ୍ଟି କରିଛି ଆମକୁ ଦେଇଛି ଅଲିଭ ରିଡେଲ କଇଁଛଙ୍କ ପାଇଁ, ସିଏ ପୁଣି ଆମ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଏଇ ସୁନେତି, ଜମ୍ବୁ, ଗଗୁଆ, ଲାଞ୍ଜୁଡ଼ା ଆଦି ପଛପଟରେ ଯେଉଁ ଥିବା ବେଳାଭୂମି, ଏଇଠି ମୁଖ୍ୟ ମାନେ ଯେଉଁଟା ବିରଳ ପ୍ରଜାତିର କଇଁଛ, ଏଇଟାକୁ ଏନ୍ତୁଡ଼ି ଶାଳ ଭାବି ନେଇଛନ୍ତି। ଆଉ ସେମାନେ ଏଠି ଆସି ସେମାନେ ସୁରକ୍ଷିତ ସେମାନେ ଅଣ୍ଡାଦାନ କରୁଛନ୍ତି ଏବଂ ବଂଶ ବିସ୍ତାର କରୁଛନ୍ତି। ତେଣୁ ଏଇ ଜିନିଷଟାର ପ୍ରଚାର ପ୍ରସାର ପାଇଁ ଆମେ ଏକ ଲୋକାଲ କମିଟିକୁ ନେଇ ଏକ ମାନେ ପ୍ରଚାର ପ୍ରସାର ପାଇଁ ଏକ ଗହିରମଥା ମହୋତ୍ସବର ଆୟୋଜନ କରିଥିଲୁ। ଆଉ ଏଥିରେ ଜଗରଜର ହାଟ କମିଟି ଠାରୁ ଆରମ୍ଭ କରି ମହାକାଳପଡ଼ା ସାମ୍ବାଦିକ ସଂଘ ଓ ସ୍ଥାନୀୟ ବୁଦ୍ଧିଜୀବୀ ମୁରବୀ ଓ ସମସ୍ତେ ସହଯୋଗ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏ ଯେଉଁ ଗହିରମଥା ଯେଉଁ ରହିଛି ବିରଳ ପ୍ରଜାତିର ଅଲିଭ ରିଡେଲ କଇଁଛଙ୍କ ପାଇଁ, ଇଏ ତ ଆପଣ ଜାଣିଛନ୍ତି ବିଶ୍ୱର ଖ୍ୟାତି ଲାଭ କରିଛି। ତେଣୁ ଏଠି ସ୍ଥାନୀୟ ପଞ୍ଚାୟତ ଓ ସ୍ଥାନୀୟ ଲୋକମାନେ ଚାହିଁଲେ ହିଁ ଏହାର ପ୍ରଚାର ପ୍ରସାର ହୋଇପାରିବ। ସମସ୍ତେ ଗୋଟିଏ ଏଇ ସମୟରେ ମାନେ ଆଲୋଚନାର ସମୟ ଆସିଛି, ଆଉ ବୁଦ୍ଧିଜୀବୀମାନେ ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖି ବହୁତ ଆଗ୍ରହ ଓ ଉତ୍ସାହିତ ପ୍ରକାଶ କରୁଛନ୍ତି। ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ିଙ୍କ ରିପୋର୍ଟ, କାମ୍ୟାପ ଟିଭି।